ନମସ୍କାର ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ ଖବର ପଛର ଖବରରେ ଆମେ ପ୍ରତିଦିନର ଟପ୍ ଫାଇଭ ଖବର ନେଇଥାଉ ତ ଚାଲନ୍ତୁ ଦେଖି ନେବା କ'ଣ ରହିଛି ଟପ୍ ୱାନ୍ ଖବରରେ ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ରଖିଛି ଏହାକୁ ନଜରରେ ରଖି ପୁଣି ଫେରିଛି ଲକ୍ଡାଉନ୍ ଜୁନ୍ ମାସରେ ସଂକ୍ରମଣ ବଢ଼ିଲା ଏବଂ ଜୁଲାଇ ମାସରେ ହୁ ହୁ ହୋଇ ବଢ଼ିଚାଲିଲା କରୋନା ସଂକ୍ରମଣ ସଂଖ୍ୟା ମହାନଗର କିନ୍ତୁ ସରକାର ଆଉ କିଛି ବାଟ ନ ପାଇ ପୁଣି ଥରେ ସେହି କଠୋର ଲକ୍ଡାଉନ୍ ପର୍ଯ୍ୟାୟ ଭିତରେ ପଶିବାକୁ ନିଷ୍ପତ୍ତି ନେଇଛନ୍ତି ଶୁକ୍ରବାର ରାତି 9ଟାରୁ 4 ଜିଲ୍ଲା ଓ ରାଉରକେଲା ମହାନଗର ନିଗମରେ ଲକ୍ଡାଉନ୍ ଆରମ୍ଭ ହୋଇଯାଇଛି ଭୁବନେଶ୍ୱର କଟକ ପୋଲିସ କମିଶନର କହିଛନ୍ତି ଏଥର ଲକ୍ଡାଉନ୍ ପୂର୍ବଭଳି ନୁହେଁ ବରଂ ଆହୁରି କଡ଼ାକଡ଼ି କରାଯିବ ଆଉ ଜୁଲାଇ ଆରମ୍ଭରୁ କରୋନାର ସଂକ୍ରମଣ ଯେଭଳି ବ୍ୟାପକ ହେଉଛି ସେହି ସଂକ୍ରମଣ ଚେନ୍କୁ ସରକାର ଭାଙ୍ଗିବା ପାଇଁ ଲକ୍ଡାଉନ୍ ଜାରି କରିଛନ୍ତି ସେଥିପାଇଁ ଶୁକ୍ରବାର ରାତି 9ଟାରୁ ଗଞ୍ଜାମ ଖୋର୍ଦ୍ଧା କଟକ ଓ ଯାଜପୁର ସମେତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ପୌରପାଳିକାକୁ ଲକ୍ଡାଉନ୍ ଘୋଷଣା କରାଯାଇଛି ଏ କ୍ଷେତ୍ରରେ କେବଳ 66% ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଥିଲା ଏବେ ଦେଖିବା ଟପ୍ 2 ଖବର ଦେଶରେ ବେଲଗାମ ହେଉଛି କରୋନା ସଂକ୍ରମଣ ସଂଖ୍ୟା ମହାମାରୀ କରୋନା ଭାଇରସ ଭାରତରେ ଦିନକୁ ଦିନ ଅଧିକରୁ ଅଧିକ କାୟ ବିସ୍ତାର କରିବାରେ ଲାଗିଛି ବିଗତ କିଛି ଦିନ ହେବ ଦେଶରେ ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏହାରି ମଧ୍ୟରେ ଭାରତରେ ଆଜି ସକାଳ 9ଟା ସୁଦ୍ଧା 10,38,000 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବିଗତ 24 ଘଣ୍ଟା ମଧ୍ୟରେ ଦେଶରେ ନୂଆ 34,884 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏଥିସହିତ 671 ଜଣଙ୍କ ଲୋକଙ୍କର ମୃତ୍ୟୁ ହୋଇଛି ଅନ୍ୟପକ୍ଷରେ 17,994 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ତେବେ ସବୁଠାରୁ ବଡ଼ କଥା ହେଲା ବର୍ତ୍ତମାନ ଦେଶରେ ଥିବା ସକ୍ରିୟ ଆକ୍ରାନ୍ତଙ୍କଠାରୁ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହିଛି ଯାହା ଦେଶବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଅଟେ ଦେଶରେ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ବିଗତ କିଛି ଦିନ ହେବ ମୃତକଙ୍କ ସଂଖ୍ୟା ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବେ ଦେଖିବା ଟପ୍ 3 ଖବର ରାଜ୍ୟରେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ସରକାର ଗତକାଲି ରାତି 9ଟାରୁ ଲକ୍ଡାଉନ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି ତେବେ ଗତ 24 ଘଣ୍ଟା ମଧ୍ୟରେ 591 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ତେବେ ଏହି ସମସ୍ତ 25 ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 394 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 197 ଜଣ ସ୍ଥାନୀୟ ଅଞ୍ଚଳର ବା ଲୋକାଲ୍ କେସ୍ ଯାହାକି ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଗଞ୍ଜାମରୁ ସର୍ବାଧିକ 182 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 121 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହିପରି ଅନୁଗୁଳରୁ 1 ବାଲେଶ୍ୱରରୁ 13 ବରଗଡ଼ରୁ 35 ଭଦ୍ରକରୁ 3 ବଲାଙ୍ଗୀରରୁ 9 ବୌଦ୍ଧରୁ 5 କଟକରୁ 38 ଦେବଗଡ଼ରୁ 3 ଢେଙ୍କାନାଳରୁ 9 ଜଗତସିଂହପୁରରୁ 22 ଯାଜପୁରରୁ 19 ଝାରସୁଗୁଡ଼ାରୁ 5 କେନ୍ଦ୍ରାପଡ଼ାରୁ 8 କେନ୍ଦୁଝରରୁ 6 କୋରାପୁଟରୁ 4 ମାଲକାନଗିରିରୁ 8 ମୟୂରଭଞ୍ଜରୁ 22 ନବରଙ୍ଗପୁରରୁ 22 ନୟାଗଡ଼ରୁ 11 ପୁରୀରୁ 6 ରାଉରକେଲାରୁ 1 ସମ୍ବଲପୁରରୁ 20 ସୁନ୍ଦରଗଡ଼ରୁ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବେ ଦେଖିବା ଟପ୍ 4 ଖବର ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଚାଲିଥିବା ବେଳେ ଏବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ସେହିପରି ଯଦି ଦେଖିବା ରାଜ୍ୟରେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଛି ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 86 ବୃଦ୍ଧି ପାଇଛି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଆଜି ମୃତ୍ୟୁବରଣ କରିଥିବା 3 ଜଣଙ୍କ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଜଣେ ଗଜପତି ଜିଲ୍ଲାର ଅଟନ୍ତି ଗଞ୍ଜାମର 63 ଓ 60 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ ଗଜପତିରୁ ଜଣେ 48 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି ଫଳରେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 86 ପହଞ୍ଚିଛି ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି ଏବେ ଦେଖିବା ଟପ୍ 5 ଖବର ରାଜ୍ୟରେ ମୌସୁମୀ ବର୍ଷାର ସ୍ୱାଭାବିକ ହୋଇଥିଲେ ମଧ୍ୟ ଉଭୟ ଜୁନ୍ ଓ ଜୁଲାଇ ମାସରେ ଉପକୂଳ ଜିଲ୍ଲାଗୁଡ଼ିକରେ ଅଭାବୀ ବର୍ଷା ପରିସ୍ଥିତି ସୃଷ୍ଟି ହୋଇଛି ଆସନ୍ତା 2 ସପ୍ତାହ ମଧ୍ୟରେ ରାଜ୍ୟରେ ବିଶେଷ କରି ବର୍ଷାର ସମ୍ଭାବନା ନାହିଁ ମୌସୁମୀ ଦୁର୍ବଳ ରହିବ ଆଗକୁ ଲଘୁଚାପ ହେବାର ମଧ୍ୟ ସମ୍ଭାବନା ନାହିଁ ଫଳରେ ଜୁଲାଇରେ ରାଜ୍ୟରେ ନିୟନ୍ତ୍ରଣ ବର୍ଷା ସୃଷ୍ଟି ହେବ ଆଞ୍ଚଳିକ ପାଣିପାଗ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ କହିଛନ୍ତି ଯେ ଏବେ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି ଆସନ୍ତା କିଛି ଦିନ ହେବ ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହୋଇପାରେ 19 ତାରିଖ ପରେ ବର୍ଷାର ପରିମାଣ ବଢ଼ିପାରେ
ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ର ନାଥ ପଶୁପାଳ କହିଛନ୍ତି ଯେ ଜୁନ୍ ଓ ଜୁଲାଇ ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାଗୁଡ଼ିକରେ ମୌସୁମୀ ବର୍ଷା ସ୍ୱାଭାବିକ ଭାବେ ନିଅଣ୍ଟିଆ ରହିଛି। ଏନେଇ କୃଷି କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ବର୍ଷା ବିଭିନ୍ନ ସ୍ଥାନରେ ହେଉଛି। ଉପକୂଳ ଅଞ୍ଚଳରେ ଆସନ୍ତା 24 ତାରିଖ ସୁଦ୍ଧା ପ୍ରାୟ 60-70 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସାମାନ୍ୟ ଅଧିକ ବର୍ଷା ହୋଇପାରେ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। କୋରାପୁଟ ଜିଲ୍ଲାର ପଟାଙ୍ଗୀରେ ସର୍ବାଧିକ 49.0 ମିଲିମିଟର ବର୍ଷା ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ପୁରୀରେ 33% ଅଭାବୀ ବର୍ଷା ହୋଇଛି। ବାକି 5 ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ସମୁଦାୟ ବର୍ଷାର ପରିମାଣ 200 ମିଲିମିଟର ରହିଛି। ଖବର ପଛର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଭିଜିଟ୍ କରିପାରିବେ ଆମ ୱେବସାଇଟ୍ samayalive.in। ରହୁଛି, ନମସ୍କାର।